ସାର୍ ନମସ୍କାର। କେମିତି ଅଛନ୍ତି? ମୁଁ କହିଲି ମେସିନ୍ କେଉଁଠୁ ଆଣିଲେ? ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍। ଆଚ୍ଛା, ବଜରଙ୍ଗୀ ଇଣ୍ଡଷ୍ଟ୍ରି କେମିତି ଜାଣିଲେ? ଆପଣ ସେଠି ମେସିନ୍ ଦେଖିଥିଲେ, ବଜରଙ୍ଗୀରେ ମେସିନ୍ ଦେଖିଲେ, ଆପଣଙ୍କୁ କେଉଁ ମେସିନ୍ ଭଲ ଲାଗିଲା? ମୋତେ ସବୁଠୁ 100ରୁ 100 ଭଲ ଲାଗେ ବଜରଙ୍ଗୀ। ଆଚ୍ଛା, କ'ଣ ପାଇଁ ଭଲ ଲାଗିଲା? ଭଲ ଲାଗିଲା କ'ଣ ପାଇଁ ଆପଣ ରଙ୍ଗୀତାଲ ଜାଣନ୍ତି, ହଁ, କଥାବାର୍ତ୍ତା ହେଇ ସବୁ ପୁରା ଭଲ, ସବୁ ଜିନିଷ ସବୁଆଡୁ ସବୁ ଦୃଷ୍ଟି ଦେଖି ବହୁତ ଇଚ୍ଛା ମା ବୟସ ନେଇ ମୋତେ ତ ବହୁତ ଦେଖେଇଲେ ଆଉ ବଜରଙ୍ଗୀ ଇଣ୍ଟରପ୍ରାଇଜେସ୍। ଆଚ୍ଛା ଆଚ୍ଛା। ତ ଆପଣ ଆମ ପାଖରେ ଯେତିକି ଯେଉଁ ଯାଇଥିଲେ, ଆଜ୍ଞା ଆପଣଙ୍କୁ ମେସିନ୍ର ପ୍ରାଇସ୍ ବଗେରା ଯାହା ସବୁ ଆମ ସେଲ୍ସ ପର୍ସନ୍ ଆପଣଙ୍କୁ ସବୁ ଜଣେଇଲେ, ସେଇ ପ୍ରାଇସ୍ ନେଲେ ନା ମେସିନ୍ ନେଲା ପରେ ଆପଣଙ୍କୁ କିଛି ଅଧିକ କହିଲେ? ନାଇଁ ଯାହା ନା ଆଚ୍ଛା ନା ଯାହା କହିଥିଲେ ସେଇଆ, ହଁ, ଏତେ କିଛି ଓଲଟା ମୋଲଟା ନାହିଁ। ପୁରା କଥାବାର୍ତ୍ତା ଆପଣଙ୍କୁ ଟ୍ରାନ୍ସପରେଣ୍ଟ ଲାଗିଲା କି ନାଇଁ? ହଁ, ମୋତେ ଯାହା ଯାହା କହିଥିଲେ କହିଲେ ସେଇଆ, ହଁ। ଆଚ୍ଛା, ନାଇଁ ଧର ହାତୀ ଦେବେ ଜାଗାରେ ଘୋଡ଼ା ଦେବେ ତାହା ତାହା ନାହିଁ, ନାହିଁ। ଯାହାଟା କହିଥିଲେ ସେଇଆ ଦେବେ, ଭେରି ଗୁଡ୍। କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ଆଉ ମେସିନ୍ ଇନଷ୍ଟଲେସନ୍ କେମିତି କ'ଣ କେତେ ଦିନରେ ଆପଣଙ୍କର ହେଇଗଲା? ମେସିନ୍ ନେଲେ କେତେ ଦିନରେ, ପଇସା ଦେବାର କେତେ ଦିନ ପରେ ମେସିନ୍ ପାଇଲେ ନା କ'ଣ କେମିତି? ନାଇଁ ଆଉ ମୁଁ ତ ସାଙ୍ଗେ ସାଙ୍ଗେ ଗଲି, ଦିନେ ଗୋଟେ ମେସିନ୍ ଆଣିକି ଆଇଲି ଆଉ ଆଜି କହିଲି କାଲି ଆଣିକି ଆସିଲି ଆଉ। ଆପଣ ଯୋଉ ଦିନ ଗଲେ ସେଇଦିନ ପଇସା ଦେଲେ ସେଇଦିନ ମେସିନ୍ ବି ପାଇଗଲେ? କିଛି ଆପଣଙ୍କୁ ନାଇଁ, କୁହାଯାଏନି କି ଆପଣ 5 ଦିନ ଲାଗିବ, 10 ନାଇଁ ଦିନ ନାଇଁ ଲାଗିବ, ସେସବୁ ସେମିତି କିଛି ନାହିଁ? ନା ଆପଣ ଆରାମସେ ମେସିନ୍ ଆଣିକି ପାଇଗଲେ। ଘରେ ଆସିଲି, ମୁଁ ଏଠି ଫିଟିଂ କରିଛି, ଆରମ୍ଭ କରିବି। କେତେ ଦିନରେ ଆପଣଙ୍କର ଇନଷ୍ଟଲେସନ୍ ହେଇଗଲା? ଯୋଉ ମେସିନ୍ ଫିଟିଂ କେତେ ଦିନରେ ହେଇଗଲା? ଫିଟିଂ ତ ଦିନେ ହେଇଗଲା, କାଲି ମେସିନ୍ ଆଣିଲି, ଆଜି ଫିଟିଂ କଲି। ଗୋଟେ ଦିନ ବି ଇନଷ୍ଟଲେସନ୍ ଗୋଟେ ହେଇଗଲା। ଦିନ। ଆପଣ ଇନଷ୍ଟଲେସନ୍ରେ ଖୁସି ଅଛନ୍ତି? ହଁ ଖୁସି, ମତେ ସେ କହୁଥିଲେ ମେସିନ୍ ଦେଲା ଦିନ କହୁଥିଲେ ରାତିରେ ଯିବେ, ମୁଁ କହିଲି ନାଇଁ ରାତିରେ ଆସ ନା, ତା ଦିନ ଆସ, ନହେଲେ ଦିନେ ଛାଡ଼ିକି ଆସ। ପିଲାମାନେ ଆସିଥିଲେ ଆପଣଙ୍କୁ ସର୍ଭିସ୍ ଦେବା ପାଇଁ, ଆଜ୍ଞା। ଯେଉଁମାନେ ଇନଷ୍ଟଲେସନ୍ କଲେ, ଆଜ୍ଞା। ତାଙ୍କ ସର୍ଭିସ୍, ତାଙ୍କ ବିହେଭିୟର, ତାଙ୍କ ଟ୍ରେନିଂ ଆପଣଙ୍କୁ କେମିତି ଲାଗିଲା? ସବୁ ବହୁତ ଭଲ। ଟ୍ରେନିଂ ଠିକ୍ ଠାକ୍ ପାଇଲେ? ଆଜ୍ଞା ପକ୍କା? ବାକା ଆଚ୍ଛା। ସବୁ ବୁଝେଇଲେ, ମତେ କହିଲେ ଏମିତି କର, ସେମିତି କର, ଏ ସୁଇଚ୍ ମାରିବ, ସେ ସୁଇଚ୍ ମାରିବ, ଏମିତି ଡ୍ରାଏଟା କରିବ, ଏମିତି ମାରିବ, ସବୁ କଥା ବତେଇଲେ ଆଉ। ଏମିତି ମୋଟରଟା ହିଟ୍ କରିବ ଡ୍ରାଏଟାକୁ, ଆଚ୍ଛା, ସବୁ ବତେଇ ଗଲେ ଆଉ। ପୁରା ଭଲସେ ଟ୍ରେନିଂ ପୁରା ଆପଣଙ୍କୁ ଲାଗିଲା? ହଁ, ମୁଁ ଟ୍ରେନିଂ ପାଇଲି। ବହୁତ ଖୁସି ଲାଗିଲା। ଆଜି ବି ଆଉ ବି କିଛି ଯଦି ଅସୁବିଧା ହେଲା, ମାନେ ପିଲାଙ୍କର ନମ୍ବର ହଁ, ରଖିବେ, ହଁ। ତାଙ୍କୁ କଲ୍ କରିବେ, ଆରାମସେ ଆପଣଙ୍କୁ ସର୍ଭିସ୍, ସବୁ ଟେଲିଫୋନିକ୍ ସର୍ଭିସ୍ ନେଇଯିବେ ବୋଲି କହିଲେ ମତେ, ସେଇ ଲୋଭରେ ବି ଯାଇଥିଲେ। କହିଲେ ଆଉ ବୁଝିବା ଦରକାର ନାହିଁ, ଖଲି ନେବେ ଆଉ କଣ। ବଜରଙ୍ଗୀ ତରଫରୁ ସେମିତି କିଛି କମିଟମେଣ୍ଟ କରାଯାଇଛି? ନାଇଁ ପେପର ଦେବେ, ଆପଣ ମାଲ ନେଇଯିବା, ପେପର ଦେବେ, ଖଲି ତମେ ତ ବିକ୍ରି କରିବେ। ଟ୍ରାନ୍ସପରେଣ୍ଟ, ପିଓରଲି ଟ୍ରାନ୍ସପରେଣ୍ଟ, କୌଣସି ଲୋଭନୀୟ କଥାବାର୍ତ୍ତା ନାହିଁ। ନା ବହୁତ ଭଲ ଲାଗିଲା ବୋଲି ତ ମୁଁ ଆଜ୍ଞା ବିଜନେସ୍ ସେମିତି ହିଁ ହୁଏ କି ଆପଣ ନିଜେ ଆଗକୁ ମାର୍କେଟରେ ବିଜନେସ୍ କରନ୍ତୁ, ଆପଣଙ୍କୁ ର ମେଟେରିଆଲ ବେଷ୍ଟ ପ୍ରାଇସ୍ରେ ବଜରଙ୍ଗୀ ଠାରୁ ମିଳିଯିବ। ସେଇ ଭରସା ନେଇକି ଆମ ସହିତ କାମ କରିବେ। ଆଜ୍ଞା, ଯଦି ଆପଣଙ୍କୁ ବଜରଙ୍ଗୀ ଇଣ୍ଡଷ୍ଟ୍ରିକୁ 10 ନମ୍ବରରୁ ନମ୍ବର ଦେବାକୁ କୁହାଯାଏ କି 10 ନମ୍ବରରୁ କେତେ ନମ୍ବର ଆପଣ ବଜରଙ୍ଗୀ ଇଣ୍ଡଷ୍ଟ୍ରିକୁ ତାର ମେସିନ୍ କ୍ୱାଲିଟି ସର୍ଭିସରେ କେତେ ନମ୍ବର ଦେବେ ଆପଣ? ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆମ ସହ ପରିବାର ସହିତ ଯୋଡ଼ି ହେଲେ। ତ ଆପଣଙ୍କୁ ଗୋଟିଏ ମେସିନ୍ରୁ କେମିତି 5ଟା 10ଟା ମେସିନ୍ ପର୍ଯ୍ୟନ୍ତ ଯିବ, ବଜରଙ୍ଗ ବାଲିଙ୍କୁ ପ୍ରାର୍ଥନା କରନ୍ତୁ, ଆରମ୍ଭ କରନ୍ତୁ, 100% ହିଁ ହେବ। जय श्री राम सर, रही थैंक यू। ऐसे और वीडियो के लिए कृपया हमारे चैनल को सब्सक्राइब करें।